ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ମୁଁ ଯାଇଥିଲି କମ୍ପ୍ୟୁଟର, ବାହାରିକି ଯାଇଥିଲି। ଆଜି ଥିଲା ଶିଶୁ ଦିବସ। ଆମେ ଯାଇକି କମ୍ପ୍ୟୁଟରରେ ପହଞ୍ଚିଗଲୁ ଆଉ କମ୍ପ୍ୟୁଟରରେ କ'ଣ ଖାଇବା ପାଇଁ ଦେଇଥିଲି ଦେଖନ୍ତୁ। ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି ଆଉ ମୋ ପିଲାମାନଙ୍କୁ ଆଜି ମୋର ପୂଜା କରିବାର ଥିଲା। ଆଜି ଶିଶୁ ଦିବସ ପାଇଁ ମୁଁ ପ୍ରତ୍ୟେକ ବର୍ଷ ପିଲାମାନଙ୍କୁ ପୂଜା କରେ। ଆଉ ମୁଁ କେତେଟା ପିଲାକୁ ଟ୍ୟୁସନ୍ କରୁଛି ଏବେ ଦେଖନ୍ତୁ। ଆପଣ କାଉଣ୍ଟ କରିକି ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ମୋ ପିଲାମାନଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ ଦେଇକି ପୂଜା କଲି। ଜଣ ଜଣଙ୍କ କରି ସମସ୍ତଙ୍କୁ ପୂଜା କଲି। ଇଏ ହେଉଛି ସିପୁନ, ସେ ଅଙ୍ଗନବାଡ଼ିରେ ପଢ଼ୁଛି। ତାପରେ ଚନ୍ଦୁ, ଚନ୍ଦୁ ବି ଅଙ୍ଗନବାଡ଼ିରେ ପଢ଼ୁଛି ଆଉ ସେ ଗୋଟେ ଭଲ ଷ୍ଟୁଡ଼େଣ୍ଟ। ତାପରେ ତା ଭାଇ ରାଜକୁମାର, ସିଏ ବି ଅଙ୍ଗନବାଡ଼ିରେ ପଢ଼ୁଛି। ସେ ଦୁଇ ଭାଇ ଆସନ୍ତି। ଆଉ ତା ପାଖକୁ ବସିଛି ସୁନୁ, ସୁନୁ ବି ଅଙ୍ଗନବାଡ଼ିରେ ପଢ଼େ। ଚାରିଜଣ ମୋର ଷ୍ଟୁଡ଼େଣ୍ଟ ଅଛନ୍ତି, ଅଙ୍ଗନବାଡ଼ିରେ ପଢ଼ନ୍ତି। ଆଉ ପିଲାମାନେ ଆଜି ବହୁତ ଖୁସି ଥିଲେ, କାରଣ ମୁଁ ଆଜି ତାଙ୍କୁ ପାଠ ନ ପଢ଼େଇକି ତାଙ୍କ ସହିତ ମଜାମସ୍ତି କରି, ମୁଁ ସବୁବେଳେ ମଜାମସ୍ତି କରେ ଆଉ ଆଜି ବହୁତ ଏନ୍ଜୟ କରିକି ସେମାନଙ୍କୁ ପାଠ ନ ପଢ଼େଇକି ମୁଁ ତାଙ୍କୁ ପୂଜା କରୁଛି। ସେମାନେ ବହୁତ ଖୁସି ଥିଲେ। ତା ପାଖକୁ ବସିଥିଲା ଲଡ଼ୁ, ଲଡ଼ୁର କ୍ଲାସ୍ 2। ତାପରେ ଲଡ଼ୁ ବି ବହୁତ ଭଲ ପିଲାଟେ ଆଉ ସେ ସବୁ କଥା ମୋର ମାନେ, ସେ ଭଲ ପାଠ ବି ପଢ଼େ। ତା ପାଖକୁ ବସିଥିଲା ଗୁଲୁ, ଗୁଲୁର କ୍ଲାସ୍ 3। କ୍ଲାସ୍ 3, ସେ ବି ଭଲ ପାଠ ପଢ଼େ, ସେ କ୍ଲାସ୍ରେ ଟପର୍ ହୁଏ। ଆଉ ତା ପାଖକୁ ବସିଥିଲା ସାଇ, ସାଇ ହେଉଛି କ୍ଲାସ୍ 4, ସିଏ ବି ଭଲ ଷ୍ଟୁଡ଼େଣ୍ଟ। ତାପରେ ମୁଁ ସମସ୍ତଙ୍କୁ ପୂଜା ସାରି ତାପରେ ମୁଁ ସେମାନଙ୍କୁ ଟିକେ ମୋ ଭାଷାରେ ଭାଷଣ ଟିକେ କହିଲି। କହିସାରିକି ମୁଁ ତାଙ୍କୁ ଜଣେଇଲି ଯେ ଶିଶୁ ଦିବସ, କାହାର ଜନ୍ମଦିନ କ'ଣ ଆଜି, ସବୁକିଛି ଜଣେଇ ସାରିଲା ପରେ ମୁଁ ତାଙ୍କୁ ମୋ ନିଜ ହାତରେ ଗୋଟେ ଗୋଟେ ଚପ୍ ଖୋଇଦେଲି। ଖୋଇସାରିକି ସେମାନେ ବହୁତ ସାରା ଏନ୍ଜୟ କଲେ ଆଜି। ଏନ୍ଜୟ ସାରିଲା ପରେ ବହୁତ ଖେଳିଲେ, ମଜାମସ୍ତି କଲେ, ନାଚିଲେ। ତାପରେ ମୁଁ ତାଙ୍କର ଏଇ ଛୋଟିଆ ଭିଡ଼ିଓଟେ ଶିଶୁ ଦିବସର ନେଇଥିବାରୁ ଭିଡ଼ିଓଟି କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ବାକୁ ଭୁଲିବେ ନାହିଁ ସବସ୍କ୍ରାଇବ୍।